ନମସ୍କାର ଜୟ ଜଗନ୍ନାଥ ମୁଁ ରେଣୁବେଳା ଦଳାଇ ଭୁବନେଶ୍ୱରରୁ ଜ୍ଞାନପ୍ରକାଶ ଏଜୁକେସନାଲ ୟୁଟ୍ୟୁବ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ଓ ସାରସ୍ୱତ ପ୍ରତିଭାଙ୍କୁ ମୋର ଶବ୍ଦ ପ୍ରଣାମ ମୋର ଆଜି କବିତାର ଶୀର୍ଷକ ସାଧାରଣତନ୍ତ୍ର ଦିବସ ଗୋଟିଏ ଦେଶର ଗୋଟିଏ ସନ୍ତାନ ଭାରତ ମାତାର କୋଳେ ଅହିଂସା ନୀତିରେ ସ୍ୱାଧୀନ ହୋଇଲୁ କେତେ କଷ୍ଟ ତ୍ୟାଗ ବଳେ ଗଢ଼ା ହେଲା ଆମ ସମ୍ବିଧାନ ଗୋଟି ଗଣତନ୍ତ୍ର ଦେଶ ପାଇଁ ଆମ୍ବେଦକରଙ୍କ ପ୍ରଚେଷ୍ଟା ବଳରେ ନୀତି ପ୍ରଣୟନ ହୋଇ 1950 ଜାନୁଆରୀ 26 ହୋଇଥିଲା କାର୍ଯ୍ୟକାରୀ ସାଧାରଣତନ୍ତ୍ର ଦିବସ ପାଳନ ସେବେଠୁ ହେଲା ଆମରି ଲୋକଙ୍କ ହାତରେ ରହିଲା ଆମର ଦେଶର ଶାସନ ଭାର ଲୋକଙ୍କର ପାଇଁ ଲୋକଙ୍କର ଦ୍ୱାରା ହୋଇଲା ସେ ଲୋକଙ୍କର କର୍ତ୍ତବ୍ୟ କରିବା ଅଧିକାର ନବା ରହିଲା ସମନ୍ୱୟରେ ଧର୍ମ ନିରପେକ୍ଷ ରାଷ୍ଟ୍ରଟି ଆମର ରହିଥାଏ ସମତାରେ ମହା ଆନନ୍ଦରେ ପାଳୁଥାଉ ଆମେ ଏ ଗଣରାଜ୍ୟ ଦିବସ ଜାତୀୟ ପତାକା ନଭେ ଉଡ଼ୁଥାଏ ସେ ଆମ ଗୌରବ ଯଶ ବିଦ୍ୟାଳୟ ମହାବିଦ୍ୟାଳୟ ମହାସମାରୋହ ହୋଇଥାଏ ସେ ପାଳନ ରାଜ୍ୟ ରାଜଧାନୀ ଅଫିସରେ ସବୁ ଉଡ଼ଇ ପତାକା ମାନ ଇଣ୍ଡିଆ ଗେଟ୍ ସୁସଜ୍ଜିତ ହୋଇ ଆସିଥାନ୍ତି ରାଷ୍ଟ୍ରପତି ତିନି ବାହିନୀର ମୁଖ୍ୟ ସେନା ସବୁ ଅଭିବାଦନ ଜଣାନ୍ତି ମହାସମାରୋହ ପାଳନ ହୁଏ ପ୍ୟାରେଡ଼ଟି ସେହିଠାରେ ସବୁ ରାଜ୍ୟର ଲୋକ ନୃତ୍ୟ ହୁଏ ନାଚୁଥାନ୍ତି ଆନନ୍ଦରେ ନବ ନବ ଝାଙ୍କି ରାଜ୍ୟର ସଂସ୍କୃତିକୁ ପଥ ପ୍ରଦର୍ଶିତ କରେ ସେନାବାହିନୀର କାର୍ଯ୍ୟ ଦକ୍ଷତା ସେ ଦେଖାଏ ନିପୁଣତାରେ ଜାତି ଧର୍ମ ବର୍ଣ୍ଣ ସଭି ସମାନ ତିରଙ୍ଗା ପତାକା ତଳେ ତା ମନ ରଖିବା ଆମରି କର୍ତ୍ତବ୍ୟ ଏଇ ମହିମଣ୍ଡଳରେ ସମ୍ବିଧାନ ନୀତି ମାନି ଚଳୁଥିବା ରଖିବା ସନ୍ତି ବଜାଇ ଆମେ ଭାରତୀୟ ଭାରତ ମାତାର ଜୟଗାନ ଯିବା ଗାଇ ଆମେ ଭାରତୀୟ ଭାରତ ମାତାର ଜୟଗାନ ଯିବା ଗାଇ ଆମେ ଭାରତୀୟ ଭାରତ ମାତାର ଜୟଗାନ ଯିବା ଗାଇ ଧନ୍ୟବାଦ ନମସ୍କାର ମୁଁ ଦେବେନ୍ଦ୍ର ନାୟକ ମିଟୁଆଣୀ ଠାକୁରମୁଣ୍ଡା ମୟୂରଭଞ୍ଜରୁ କହୁଛି ଜ୍ଞାନପ୍ରକାଶ ୟୁଟ୍ୟୁବ ଚ୍ୟାନେଲ ଦ୍ୱାରା ଆୟୋଜିତ 16ତମ କବିତା ଆସରର ଆଜିର ବିଷୟ ରହିଛି ସାଧାରଣତନ୍ତ୍ର ଦିବସ ଆସନ୍ତୁ ଶୁଣିବା ସାଧାରଣତନ୍ତ୍ର ଦିବସ ହେ ମୋର ଚିରନମସ୍ୟ ସୁରବୀରଗଣ ଦେଇଗଲ ଆମ ହାତେ ସ୍ୱାଧୀନତା ଓ ଆମ ଶାସନର ଭାର ଦେଇଗଲ ଆମ ହାତେ ସ୍ୱାଧୀନତା ଓ ଆମ ଶାସନର ଭାର ଯାହାପାଇଁ ଏଇ ଭାରତବର୍ଷ ଆଜି ଉଡ଼ାଉଛି ବିଜୟ କେତନ ଯାହାପାଇଁ ଏଇ ଭାରତବର୍ଷ ଆଜି ଉଡ଼ାଉଛି ବିଜୟ କେତନ ଦାନତୁମ୍ଭ ଆମ ପାଇଁ ଏକ ନୀତିନିୟମ ଖସଡ଼ା ଦାନତୁମ୍ଭ ଆମ ପାଇଁ ଏକ ନୀତିନିୟମ ଖସଡ଼ା ଯାହାର ଡୋରିରେ ଭାରତବାସୀ ସବୁଦିନେ ବନ୍ଧା ତାହା ଅଟେ ଆମ ଭାରତର ସମ୍ବିଧାନ ତାହା ଅଟେ ଆମ ଭାରତର ସମ୍ବିଧାନ ଡକ୍ଟର ଭୀମରାଓ ଆମ୍ବେଦକର ସମ୍ବିଧାନର ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକର ସେହି ସମ୍ବିଧାନର ପ୍ରଣେତା ସେହି ମହାନ ଜନନାୟକ ଓ ସ୍ମରଣୀୟ ଦିନର ସ୍ମରଣାର୍ଥେ ସେହି ମହାନ ଜନନାୟକ ଓ ସ୍ମରଣୀୟ ଦିନର ସ୍ମରଣାର୍ଥେ ପ୍ରତିବର୍ଷ ପାଳିତ ହୁଏ ସାଧାରଣତନ୍ତ୍ର ଦିବସ ଜାନୁଆରୀ 26ରେ ପ୍ରତିବର୍ଷ ପାଳିତ ହୁଏ ସାଧାରଣତନ୍ତ୍ର ଦିବସ ଜାନୁଆରୀ 26ରେ ବାପୁଜୀଙ୍କ ନେତୃତ୍ୱରେ ଦେଶ ସ୍ୱାଧୀନ ହୋଇଥିଲା ସତ କିନ୍ତୁ ପ୍ରସନ୍ନ ଥିଲା ଇଂରେଜଙ୍କ ଏକଛତ୍ରବାଦ ଶାସନ ଢାଞ୍ଚା ଆମର ସ୍ୱତନ୍ତ୍ର ନଥିଲା ସେମିତି କିଛି ଶାସନର ବିଧିବିଧାନ ବ୍ୟବସ୍ଥା ଏଥିପାଇଁ ନେତୃବୃଣ୍ଡଙ୍କ ମଧ୍ୟରେ ଚାଲିଲା ବହୁ ଯୋଜନା ଜାତି ଧର୍ମ ବର୍ଣ୍ଣକୁ ନେଇ ସମସ୍ତେ ହେଲେ ବାଟଭଣା ମହାତ୍ମା ଗାନ୍ଧୀଙ୍କ ହାତରେ ଥିବା ଶ୍ରୀମଦ୍ ଭଗବତ ଗୀତାର ବାଣୀ ହେଲା ଶ୍ରେୟ ସେହି ବାଣୀକୁ ପାଥେୟ କରି ଆମ୍ବେଦକର ଲେଖି ଚାଲିଲେ ପୃଷ୍ଠା ପରେ ପୃଷ୍ଠା ମହାତ୍ମା ଗାନ୍ଧୀ ଚାଲିଯାଇଥିଲେ ସତ କିନ୍ତୁ ଦେଇଯାଇଥିଲେ ଅମରବାଣୀ ଶେଷରେ ଆମ ଦେଶରେ ଆଇନ କାର୍ଯ୍ୟକାରୀ ହେଲା ଜାନୁଆରୀ 26, 1950 ମସିହାରେ ଯାହା ଥିଲା ଲୋକମାନଙ୍କ ଦ୍ୱାରା ଲୋକମାନଙ୍କ ପାଇଁ ଓ ଲୋକମାନଙ୍କର ଶାସନ ନୀତି ତାହା ହେଉଛି ସାଧାରଣତନ୍ତ୍ର ଦିବସର ମହତ୍ତ୍ୱ ଜୟ ହିନ୍ଦ୍ ଜୟ ଭାରତ ଭାରତ ମାତା କି
जय मातरम ज्ञान प्रकाश यूट्यूब चैनल रो समस्त कवि कवयित्री एवं दर्शक दर्शिका समस्त को सारस्वत प्रणाम मो श्री फगुन सेठ बुर्ला जिला संबलपुर मो राज्य रो कविता शीर्षक साधारण तंत्र दिवस आमे जन्मभूमि भारत आमे भारत संतान तहारी कुल ने जन्मी जीवन करिछु धन्य जीवन करिछु धन्य आसो आमे सब एक होई करिबा तहारी सेवा ता पै दुख ता पै सुख ता पै जीवन देबा ता पै जीवन देबा वर्ष वर्ष धरी आमरी देश को वर्ष वर्ष धरी आमरी देश को शासन करिछि इंग्रज केते जे अन्याय केते यंत्रणा सर्ज करिछि ए देश सर्ज करिछि ए देश आज आउ ना से दिन कष्ट होई स्वाधीन भारत ए देश को दे प्राण बोली देश को करिछि मुकत वन गिरिलता केते मत नदी बही जाउ अछि बुकुरे स्वच्छ श्यामला मो देश भारत हस फुटाई फुटाई उठरे हस फुटाई उठरे शांति दया क्षमा रही देश में अहिंसा आमर नीति सर्वधर्म एटि विराजित परा गांति मार गीति आमरी शासन नीति संविधान बीती सब सतुरी वर्ष सुचारू रूपे चलाई आसुचु आमरी भारत देश नहीं आउ दिन दरिद्र देशे सभी को मुहरे दाना आम्भे सर्वे को होई अच्छु बोली एतक संभव सीमा एतक संभव सीमा आस आम बेसी आस सर्वे मिशी स्मरण करवा जानुरी छब्बीस तारीख तिरंगा उड़ाई गान करवा जनगण अधिनायक जनगण अधिनायक जनगण अधिनायक नमस्कार। शब्द विंथाणी सारस्वत साधक पाठक पाठिका तथा दर्शक बंधु अभिनंदन शुभेच्छा और शुभकामना मो कवितार शीर्षक हेउछि साधारणतंत्र दिवस मो गणतंत्र दिवस लोक मुहे फुटाइली हस बर्बर ब्रिटिश कब्जारे थिला कबलित मो भारत वर्ष बर्बर ब्रिटिश कब्जारे कबलित थिला मो भारत वर्ष जे लुह लुहाण होई गोली बंधुक आगे छाती पातिले सही मुक्ति आंदोलन पुरोधा सही मुक्ति आंदोलन पुरोधा वीर जवान विदेशी को तड़ी स्वाधीनतार मधु चखाई देले सही वीर जवान स्वाधीनतार मधु चखाई देले हेले आम शासन खसड़ा नथिला हेले आम शासन खसड़ा नथिला दीर्घ दुई वर्ष एगार मास अठर दिन अक्लांत परिश्रम बले भेटिदेले भीमराव आंबेदकर आम संविधान बास पाई संविधान हरस हेला आमरी मन आमरी शासन आमे करिबा आमरी शासन आमे करिबा आम प्रतिनिधि आमे बाछिबा आम तिरंगा तले नेबा शपथ आम तिरंगा तले नेबा शपथ आम संविधानर रखिबा टेको आम संविधानर रखिबा टेको जाति धर्म वर्ण निर्विशेष सभीए समान जाति धर्म वर्ण निर्विशेष सभी समान आम आशा आकांक्षा करिब पूरण आमरी संविधान आमे केते आगे छे आमे केते प्रगति रे कि त्रुटि अछि आम प्रगति रे कि त्रुटि अछि आम लब्ध स्वाधीनता को आमे किपरि रक्षा करिबा एही आम साधारणतंत्र दिवस जानुआरी छब्बीस तारीख आमको पकाई दिए मने।
ଆମକୁ ପକାଇ ଦିଏ ମନେ। ଲାଲକିଲ୍ଲା ସହ ପୁରପଲ୍ଲୀ, ଲାଲକିଲ୍ଲା ସହ ପୁରପଲ୍ଲୀ, ଉନ୍ମାଦ ଉନ୍ମିଦନା ଉତ୍ସାହରେ ଫାଟି ପଡ଼େ। ମହାନ ଆମ ଏ ଜାତୀୟ ପର୍ବ, ମହାନ ଆମ ଏ ଜାତୀୟ ପର୍ବ, ସାରା ବିଶ୍ୱେ ମହାନ ଆମ ଦେଶ। ନମସ୍ୟ ଆମ ସମ୍ବିଧାନ ପ୍ରଣେତା, ଆମ ଚିରସ୍ମରଣୀୟ ଆମ ଯବାନ ଗଳାରେ ଗୋଳାଇ ଦେବା, ଆମ ଚିରସ୍ମରଣୀୟ ଯବାନ ଗଳାରେ ଗୋଳାଇ ଦେବା। କୋଟି ପୁଷ୍ପହାର ଦେବା ଶ୍ରଦ୍ଧାଞ୍ଜଳି, ଆଉ କହିବା ଯବାନଙ୍କୁ ସଲାମ, ଯବାନଙ୍କୁ ସଲାମ। ଧନ୍ୟବାଦ, ନମସ୍କାର। ଜ୍ଞାନ ପ୍ରକାଶ ୟୁଟ୍ୟୁବ ଚ୍ୟାନେଲରେ ପ୍ରସାରଣ କରାଯାଉଥିବା ଏହି ଶିକ୍ଷଣଧର୍ମୀ କାର୍ଯ୍ୟକ୍ରମ ଦେଖୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ କେନ୍ଦୁଝରରୁ ମଧୁସୂଦନ ମିଶ୍ର ସ୍ୱାଗତ ଅଭିନନ୍ଦନ ଜ୍ଞାପନ କରୁଛି। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆୟୋଜିତ କବିତା ଆସରରେ ମୁଁ ମୋର ସ୍ୱରଚିତ କବିତା ସାଧାରଣତନ୍ତ୍ର ଦିବସ ପାଠ କରିବାକୁ ଯାଉଛି। ଜନଗଣ ମନ ସଙ୍ଗୀତ ଶୁଭେ, ତ୍ରିରଙ୍ଗା ଆକାଶେ ଉଡ଼େ। ଜାନୁଆରୀ ଏଇ 26 ତାରିଖ ପ୍ରତିବର୍ଷ ମନେ ପଡ଼େ, ପ୍ରତିବର୍ଷ ମନେ ପଡ଼େ। 1950 26 ଜାନୁଆରୀ ଏଇ ଦିନ ପରା ଆମ ସମ୍ବିଧାନ ହୋଇଥିଲା କାର୍ଯ୍ୟକାରୀ। ସାଧାରଣତନ୍ତ୍ର ଦିବସ ଭାବରେ ପାଳୁଛୁ ଭାରତବାସୀ, ଏହି ଦିନ ଆମେ ନେତାଙ୍କ ଭାଷଣ ଶୁଣିଦେଲେ ମନ ଖୁସି। ଶାସନ ନାମରେ ଶୋଷଣ ଚାଲିଛି, ଧର୍ମକୁ ଆଖି ଠାରି ଦେଶ ଅର୍ଥନୀତି ହରି ଲୁଟ ହୁଏ, ନିର୍ଯାତନା ପାଏ ନାରୀ। ଗଣତନ୍ତ୍ର ଏଠି କେମିତି ଚାଲିଛି କହିବାକୁ ପାଟି ଥରେ, ନିଜ ଅଧିକାର ନ ପାଇଣ ଚାଷୀ ଆତ୍ମହତ୍ୟା କରି ମରେ। ତଥାପି ଆମେରେ ଧର୍ମ ନିରପେକ୍ଷ ସଭିଏ ଭଉଣୀ ଭାଇ, ବିଭିନ୍ନତା ମଧ୍ୟ ଏକତା ଆମରି ସଂସ୍କୃତି ଦେଉଛି କହି। ଜାତି ଧର୍ମ ଭାଷା ଅଲଗା ହେଲେ ବି ସର୍ବେ ଆମେ ଭାରତୀୟ, ଗୋଟିଏ ମାଆର କୋଟିଏ ସନ୍ତାନ ଏହି ଆମ ପରିଚୟ। କେତେ ବଳିଦାନ ଏ ଦେଶ ପାଇଛି ସ୍ୱାଧୀନତା ରୂପରେଖ, ଆମ ସମ୍ବିଧାନ ଏ ଦେଶ ଶାସନ ଭଲ କରି ଟିକେ ଦେଖ। ଦୁର୍ନୀତି ଅନ୍ଧାର ନିଶ୍ଚେ ହଟିଯିବ ହେଲେ ଆମେ ସଚେତନ, ଅନ୍ୟାୟ ବିରୁଦ୍ଧେ ସଂଗ୍ରାମ କରିଣ ବଢ଼ାଇବା ସ୍ୱାଭିମାନ। ଆଜି ଏ ଦିନରେ ଶପଥ ନେବାରେ ବଢ଼ାଇବା ଜାତିମାନ, ଆସୁ ଯେତେ ବାଧା ନ ହୋଇ କାତର ଦେବାରେ ଜୀବନ ଦାନ, ଆସୁ ଯେତେ ବାଧା ନ ହୋଇ କାତର ଦେବାରେ ଜୀବନ ଦାନ, ଦେବାରେ ଜୀବନ ଦାନ। ଧନ୍ୟବାଦ, ନମସ୍କାର। ମୁଁ ଅନାମ ଚରଣ ସାହୁ କାକଟପୁର ପୁରୀ ଜ୍ଞାନ ପ୍ରକାଶ ୟୁଟ୍ୟୁବ ଚ୍ୟାନେଲର ସମସ୍ତ ଉଦ୍ୟୋକ୍ତା ତଥା ଛାତ୍ରଛାତ୍ରୀ ବନ୍ଧୁମାନଙ୍କୁ ମୋର ହୃଦୟରୁ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆଜିର ଅନଲାଇନ୍ କବିତା ଆସରର ଶୀର୍ଷକ ସାଧାରଣତନ୍ତ୍ର ଦିବସ, ସେହି ଉପଲକ୍ଷେ ମୋର ଏହି ଛୋଟ କବିତାଟି ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ମୋର କବିତା ଗଣତନ୍ତ୍ରର ଚାରୁମନ୍ତ୍ର। ଗଣତନ୍ତ୍ରର ଚାରୁମନ୍ତ୍ରରେ ମନ୍ତ୍ରିତ ଆମେ ଯୋଦ୍ଧା, ଗଣତନ୍ତ୍ରର ଚାରୁମନ୍ତ୍ରରେ ମନ୍ତ୍ରିତ ଆମେ ଯୋଦ୍ଧା। ଶତ୍ରୁ ଆଖିରେ ଆଖି ମିଶାଇ ଦେବାରେ ତାକୁ ବାଧା, ଶତ୍ରୁ ଆଖିରେ ଆଖି ମିଶାଇ ଦେବାରେ ତାକୁ ବାଧା। ସୁନାଗରିକ ଆମେ ଦେଶର ହିଂସାର ମାର୍ଗ ଛାଡ଼ି, ସୁନାଗରିକ ଆମେ ଦେଶର ହିଂସାର ମାର୍ଗ ଛାଡ଼ି, ପ୍ରଗତି ରଥେ ସାରଥି ହୋଇ ଆଗକୁ ଯିବା ମାଡ଼ି। ନ୍ୟାୟ ପଥର ପଥିକ ହେବା ଅନ୍ୟାୟ ଜୀବ ହଟି, ନ୍ୟାୟ ପଥର ପଥିକ ହେବା ଅନ୍ୟାୟ ଜୀବ ହଟି, ଭ୍ରଷ୍ଟ ବିଚାର ଦୂରେଇ ଦେବା ଖାଇବା ଆମେ ଖଟି, ଯେବେ ଖାଇବା ଆମେ ଖଟି। ସାରା ଜଗତ ଆମରି ମାତା ଆମେ ଭଉଣୀ ଭାଇ, ସାରା ଜଗତ ଆମରି ମାତା ଆମେ ଭଉଣୀ ଭାଇ, ବିପଦ ବେଳେ ହୋଇବା ସହା ପାଖରେ ସଦା ରହି, ବିପଦ ବେଳେ ହୋଇବା ସହା ପାଖରେ ସଦା ରହି।
ଗଣତନ୍ତ୍ରର ସୁଫଳ ରସ। ଗଣତନ୍ତ୍ରର ସୁଫଳ ରସ ବାହିବ ଚତୁର୍ଦ୍ଦିଗେ, ଦୁଃଖୀରଙ୍କୀଙ୍କ ସେବା କାର୍ଯ୍ୟରେ ମନଟି ଥିବ ଆଗେ, ଦୁଃଖୀରଙ୍କୀଙ୍କ ସେବା କାର୍ଯ୍ୟରେ ଆମ ମନଟି ଥିବ ଆଗେ। ଆଜ ଦିନରେ ଶୁଭ ଲଗ୍ନରେ ଶପଥ ଆମ ଏହି, ଆଜ ଦିନରେ ଶୁଭ ଲଗ୍ନରେ ଶପଥ ଆମ ଏହି, ଗଣତନ୍ତ୍ରରେ ସଭ୍ୟ ସମାନ ଉଚ୍ଚରେ ମଥା ରହି, ଆମେ ଗଣତନ୍ତ୍ରରେ ସଭ୍ୟ ସମାନ ଉଚ୍ଚରେ ମଥା ରହି, ଆମ ଉଚ୍ଚରେ ମଥା ରହି। ଧନ୍ୟବାଦ, ନମସ୍କାର। ଜୟ ଜଗନ୍ନାଥ। ଜ୍ଞାନ ପ୍ରକାଶର ସମସ୍ତ ବନ୍ଧୁମାନଙ୍କୁ ମୋର ସ୍ୱାଗତ ଓ ଶୁଭ ଅଭିନନ୍ଦନ। ମୁଁ ଯୋଶାମଣି। ଆଜି ମୋର କବିତାର ଶୀର୍ଷକ ସାଧାରଣତନ୍ତ୍ର ଦିବସ। ସାଧାରଣତନ୍ତ୍ର ଦିବସ ବଜାରେ ବଜାରେ ବାଇତ ବାଜା, ଆମ ଦେଶ ଆଜି ତ୍ରିରଙ୍ଗାରେ ସଜା। ମନେ ପକାଇ ଦିଏ ବୀରଙ୍କ କଥା, ଅଭୁଲା ସେ ସ୍ମୃତି ଅମର ଗାଥା, ଅଭୁଲା ସେ ସ୍ମୃତି ଅମର ଗାଥା। କେତେ ବୀର ଯୋଦ୍ଧା ଜୀବନ ଦେଇ ମାତୃଭୂମି ଟେକ ରଖିବା ପାଇଁ, କେତେ ବୀର ଯୋଦ୍ଧା ଜୀବନ ଦେଇ ମାତୃଭୂମି ଟେକ ରଖିବା ପାଇଁ, ଦେଶବାସୀଙ୍କୁ ସେ ବାର୍ତ୍ତା ଦେଲେ ହାରିବନି କେବେ ଝଡ଼ ଆସିଲେ। ଦେଶବାସୀଙ୍କୁ ସେ ବାର୍ତ୍ତା ଦେଲେ ହାରିବନି କେବେ ଝଡ଼ ଆସିଲେ। ଆମ ଦେଶ ପରି ଆଉ କିଏ ଅଛି, ବୀର ସନ୍ତାନଙ୍କୁ ସେ ଜନ୍ମ ଦେଇଛି। ଆମ ଦେଶ ପରି ଆଉ କିଏ ଅଛି, ବୀର ସନ୍ତାନଙ୍କୁ ଜନ୍ମ ଦେଇଛି। ଗର୍ବେ କହିବା ତାହାରି କଥା, ଉଚ୍ଚ କରି ଆମ ସଭିଙ୍କ ମଥା, ଉଚ୍ଚ କରି ଆମ ସଭିଙ୍କ ମଥା। ବୀରପୁରୁଷଙ୍କ ଦାୟଦ ଆମେ ଭୁଲିବାନି କେବେ ଦେଶର କାମେ, ବୀରପୁରୁଷଙ୍କ ଦାୟଦ ଆମେ ଭୁଲିବାନି କେବେ ଦେଶର କାମେ। ସମ୍ବିଧାନ ଲେଖି ହେଲେ ଅମର, ଅମେତ କର ସେ ପୂଜ୍ୟ ଆମର। ସମ୍ବିଧାନ ଲେଖି ହେଲେ ଅମର, ଅମେତ କର ସେ ପୂଜ୍ୟ ଆମର। ଗାନ୍ଧୀ ଚାଚା ନେହେରୁ ସୁବାସ, ଆହୁରି ବଳିଦାନ ଦେଲେ ମହାପୁରୁଷ। ଗାନ୍ଧୀ ଚାଚା ନେହେରୁ ସୁବାସ, ଆହୁରି ବଳିଦାନ ଦେଲେ ମହାପୁରୁଷ। ସେ ମହାପୁରୁଷଙ୍କୁ ମନେ ରଖିବା ପାଇଁ ପ୍ରତିବର୍ଷ ଆସେ ଏ ଦିନ ଧାଇଁ, ସେ ମହାପୁରୁଷଙ୍କୁ ମନେ ପକାଇବା ପାଇଁ ପ୍ରତିବର୍ଷ ଆସେ ଏ ଦିନ ଧାଇଁ। କେମିତି ଭୁଲିବା ଏହି ଦିନକୁ, ମହାମନିଷୀଙ୍କ ବଳିଦାନକୁ। କେମିତି ଭୁଲିବା ଏହି ଦିନକୁ, ମହାମନିଷୀଙ୍କ ବଳିଦାନକୁ। ଭାରତ ମାଟିରେ ଜନ୍ମ ହୋଇ ଧନ୍ୟ ହୋଇଛୁ ସବୁ ଭଉଣୀ ଭାଇ। ଭାରତ ମାଟିରେ ଜନ୍ମ ହୋଇ ଧନ୍ୟ ହୋଇଛୁ ସବୁ ଭଉଣୀ ଭାଇ, ଧନ୍ୟ ହୋଇଛୁ ସବୁ ଭଉଣୀ ଭାଇ। ଭାରତ ମାତା କି ଜୟ।